देख আজি মুই খানারে কি বনাইছে ভাবলি তোকে টিকে দেবি। আচ্ছা ছাড় এই হার দেখ না আজি মোর শাশু মোকে প্রথম ରୋଷେଇରେ ଦେଇଛି ଭଲ ଲାଗୁଛି ନା ସେଥିପାଇଁ ତତେ କହୁଥିଲି তুই ବି ଲଭ୍ ମ୍ୟାରେଜ କରୁ। তুই ଜାଣିଛୁ କି ମୋର ଶାଶୁ ମତେ ରାଗୁଥିଲା। ସରୋଜ ତାର ମୋର ସାଥ ଦେଲା। ये तो बहुत बढ़िया कथा ऐसा। তুই তো ଏତେ ରୋଷେଇ କରଲେ ତୋର ଶାଶୁ ତୋକେ 100 ଟଙ୍କା ଦେଲା ମାତ୍ର। ହଉ ମୁଇଁ ଘରକେ ଯାଏ ରୋଷେଇ করবি। ରୋଷେଇ ସାରିଲେ ମା ମତେ ରାନେ ଚିଡଚିଡା କରି ରାଗି କିଛି ଦିନ ବିତିଗଲା। ସକାଳ ହେଲା। ऐसा देखो तुम्हारे पास मैं चांदी रिंग आनिଛି। ଆଉ ଇଏ ତ ବଢିଆ ଲାଗୁଛି। ଚାଲ ମୋର ସାଙ୍ଗକେ ଟିକେ ଦେଖେଇକିରି ଆଣେ। ତାହାକେ ଦେଖେଇକିରି ସିଏ ତାର ସ୍ୱାମୀ କି ଦେଲା। ଦେଖ ମିତା ମୋର ସ୍ୱାମୀ ମୋକେ ଚାନ୍ଦିର ଇଏ ଦେଇଛି। ଆଉ ଭଲ ଲାଗୁଛି ନା? ସେଥିପାଇଁ ତ କହୁଥିଲି ତୁ ଲଭ୍ ମ୍ୟାରେଜ କର। ତୋର ସ୍ୱାମୀ କି ଦେଇଛି ଦେଖା। ମତେ ये ହେଉଛି ଗୁଡର ଆଙ୍ଗୁଠି ଭଲ ଲାଗୁଛି। ये तो कम ଦାମିକିଆ ଜିନିଷଟା। କମ ଦାମ ହେଉ ବେଶୀ ହେଉ ଇଏ ମୋର ପାଇଁ ସୁନା ତୋର ପାଇଁ ଧନ। ମୋକେ ସେ କଥା କହିବେ ନାହିଁ ତୁମର ଘରର କଥା।